Hah? आसन खायो କଥା କହିବୁ ତୁ ତ କଥା ବେଗି କହିବୁ ଆମେ କୁହାଇଦେ କୁହାଇଦେଲେ ତୁ ବେଗି କହିବୁ ବେଗେ ହସିବୁ ବେଗେ କହିବୁ ଆମର ଗୋଟିଏ ଅଛନ୍ତି ଇଏ ଘରେ ନେଇକି ନେବେ ଦାଣ୍ଡକୁ ବାରିକି ଶୟା ଗଛ
ନା ଅଛ ନା ଗୋଟେ ଅଛ ନା ଶିବରାୟ ଭାଗବତିଆ କଣ ଦେଲେ ବିଶ୍ୱନାଥ ବିଶ୍ୱନାଥ ଭାଗବତିଆ ଦେଲେ ଭାଗବତିଆ ବିଶ୍ୱରଞ୍ଜନ ଦେଇଥିଲେ ଠାକୁରଙ୍କର ଆଡେ ଯାଉଛି ଯାଉ ଗୋଟେ କଣ ଦିଅ ଦୁଷ୍ମନ୍ତ ଦୁଷ୍ମନ୍ତ ଆଉ ହରିବୋଲ ଦବା ଆଉ କୃଷ୍ଣ ତୀର୍ଥ ହୁଲାନ ଦେବାର ରାମର ମଙ୍ଗଳ ହୁଲାନ ଦେବାର ଦାତା ଭକ୍ତ ସୂତକର ମଙ୍ଗଳ ହୁଲାନ ଦେବାର ବିପଦକାଳ ମୋଚନ ହୁଲାନ ଦେବାର ସଂସାର ସୁଖ ହୁଲାନ ଦେବାର ଦୁଷ୍ମନ୍ତ 108 ବର୍ଷ ଆୟୁଷ ହୁଲାନ ଦେବାର ବିଶ୍ୱରଞ୍ଜନ 108 ବର୍ଷ ଆୟୁଷ ହୁଲାନ ଦେବାର ଶ୍ରୀଗୁରୁଙ୍କ ପାଦ ପଦ ସିଲାନ ଦେବାର ଜଗଦୀଶ 108 ବର୍ଷ ଆୟୁଷ ହୁଲାନ ଦେବାର ଆଉ ଏକ ବାର